किस एवं शांति निकेतन विश्व भारती ओडिया विभाग पक्षहरू दृष्टि दर्शन दर्शनले भीमभई शीर्षक आलोचना चक्र अनुष्ठित कवि हुन्छ सन्थकवि भीमभ जीवनादर्शनको आहरी पर्याप्त करी आदर्श समाज गठन की टू किज प्रतिष्ठाता डक्टर अच्युत समान्तको उद्यम भीमभ रिसर्च चेयर किस विश्वविद्यालयर प्रोफेसर हरिश्चंद्र साहू कार्यक्रम को उद्घाटन कार्यकम अवसर करसर विश्व भारती ओडिया विभाग मुख्य प्रोफेसर मनोरंजन प्रधान पौरात्य एक सभा अनुष्ठित सभा रे किस गोपबंधु रिसर्च चेयर प्रोफेसर विजयानंद सिंह प्रोफेसर अरुण रंजन मिश्र शरद कुमार जेना डॉक्टर प्रमिला पाटुलिया और डॉक्टर रविंद्र कुमार दास डॉक्टर इंद्रमणि साहू डॉक्टर आनंद चंद्र साहू प्रमुख अतिथि मुख्य अतिथि प्रोफेसर हरीश चंद्र साहू कहते देशप्रेम और प्रतीक ज्वलत भीम भोई ବିଶ୍ୱଭ୍ରାତୃତ୍ୱ ଏବଂ ସବୁଥିରେ ସେ ଆଗୁଆ ଥିଲେ ଜଣେ ଅନ୍ଧ ଆଉ କନ୍ଧ ପରିବାରରୁ ଆସିଥିଲେ ମଧ୍ୟ ସେ ଜବନ ଜାତିର ସମଗ୍ର ମନୁଷ୍ୟ ଜାତିର ଉନ୍ନତିକଳ୍ପେ କାମନା କରିଛନ୍ତି ଜୀବନରେ ବହୁତ ଦୁଃଖ ଲାଞ୍ଚନାଶ ହୋଇଥିଲେ ମଧ୍ୟ ସେ ଦେଖାଇ ଚାଲିଛନ୍ତି କେମିତି ବିଶ୍ୱଭ୍ରାତୃତ୍ୱ ଭାବ ରହିବ କେଡ଼େ ସୁନ୍ଦର କଥା ସେ କହିଛନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ମାନେ ଜଗତବାସୀଙ୍କ ସମ୍ପର୍କରେ ସେ ନିଜକୁ ତ୍ୟାଗ କରି ନିଜକୁ ଅର୍ପଣ କରିଦେଇ କହୁଛନ୍ତି ଯେ ମୁଁ ତ ସାମାନ୍ୟ ମୁଁ ତ ସାର ମୋର କୌଣସି ଅସ୍ତିତ୍ୱ ହିଁ ନାହିଁ ସମଗ୍ର ବିଶ୍ୱରେ ଯେଉଁ ସଙ୍କଟ ସୃଷ୍ଟି ହୋଇଛି ଯେଉଁ ମାନବିକତାର ଯେଉଁ ଅବକ୍ଷୟ ସୃଷ୍ଟି ହୋଇଛି ତାକୁ ଆଧାର କରିକି ଏଇ ଯେଉଁ କାର୍ଯ୍ୟକ୍ରମ ଅର୍ଥାତ୍ ମାନବବାଦୀ ଭୀମଭୋଇଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ରାସ୍ତା ଉନ୍ମୋଚନ କରିବ ଭୀମଭୋଇ ସମସ୍ତଙ୍କ ପାଇଁ ଆଉ ସବୁ ସମୟ ପାଇଁ ସେ ଯେଉଁ ଆଦର୍ଶ ସେ ଯେଉଁ ଭଲ ପାଇବା ଓ ସେ ଯେଉଁ କରୁଣାକୁ ବହନ କରି ଓଡ଼ିଶା ଓଡ଼ିଆ ଭାଷାକୁ ସାର୍ଥକ କରିଛନ୍ତି ତା'ର ବାଣୀ ଚର୍ଚ୍ଚାର ପରିସରକୁ ଆସିବା ଉଚିତ ଏବଂ ତାହା ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ସ୍ପର୍ଶ କରିବା ଉଚିତ ଭୀମଭାଇ ଜୀବନର ଦୁଃଖ ସଂଘର୍ଷ ଏବଂ କଷଣକୁ ସେ ମୁକ୍ତିର ମାର୍ଗ ବୋଲି ଧରି ନେଇଥିଲେ ଏବଂ ସେସବୁରୁ ମୁକ୍ତି ପାଇଁ ମଣିଷ ଜାତିକୁ ଏବଂ ମାନବ ଜାତିକୁ ନୂତନ ସୋପାନ ଦେଖିଯାଇଛନ୍ତି ସମଗ୍ର ଜାତିର ପ୍ରାଣସ୍ୱରୂପ ବିଶ୍ୱପ୍ରେମର ଆଧାର ସ୍ୱରୂପ ଆମର ସମଗ୍ର ବିଶ୍ୱକୁ ତାଙ୍କ ଚିନ୍ତା ଓ ଚେତନାରେ ଆବଦ୍ଧ କରିଛନ୍ତି ତାଙ୍କର ଜୀବନ ଯେଭଳି ସରଳ ତାଙ୍କର ଆହ୍ୱାନ ମଧ୍ୟ ସାହିତ୍ୟ ମାଧ୍ୟମରେ ସେ ସେଭଳି ସରଳ